मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। दाढ़्यता भक्ति प्रथम अध्याय बलि चरित। राजा बलिंकर चरित्र। नमयि गौरी नंदन सकल विघ्न विनाशन श्रीचंद्रशेखर कुमार अशेष विद्यार भंडार सदानंद सदा भोगी ओंकार ब्रह्म अनुरागी अशेष महिमा तोहर ब्रह्मादि सूर्य गोचर भकत आरत न सहु चित्त वांछित फल देउ जे प्राणी आश्रा करे तते मूर्ख से नहे कदाचिते मोहि पा मोर रामदास तो पाद पद्मे कलियास अशेष जन्म दुर्वासना खंडिमी होई विसुमना मूर्खपण रुहे विपार हे गजानन कृपा कर श्रीदेवी शारदा चरणे शरण मागे अनुक्षणे बुड़ी मरुछि मूर्ख जले उद्धरि धर ज्ञान कूले तो कृपार बिउदे कर मज्ञ अंधकार हर भोमात पाद पद्मे तोर शरण निरंतरे मोर। नमस्ते राम कृष्ण हरि एहा मंत्रटी सबुरी। सकल प्राणी हृदय बास एणु शरण रामदास कृपा तुम्भरी आदि मूल मुक जेहु होई बाचाल कर चरण पंगुजार से लंघी पारे गिरिवर। तेणु शरण रामदास पुराओ मोर मन आस म विपत्ति तरुबर बड़ई अति बलियार तब कृपा कुठार करी छेदी पकाओ नर हरि। तुम्भे तो पतित पावन मुहि अटई पापी जन शरण पंजर तो बाना भव भय को वज्र सेना कृपा समुद्र महामेरु उद्धर दुख जल धीरु। उद्धर न उद्धर मते मात्र कहुछि तो अग्रते तु जेबे पतित उद्धार मोर काहाकु नाही डर। दिनेक मन सुखानंदे पुछई चैतन पादे शुण हे चैतन वीर पुछई तुम्भर छामुर। तुम्भे विवेक चूड़ामणि भूत भविष्य पार जाणी एणु पचारु अछि मुहि कह मो संशय फिटाई। एही संसार मध्य गते जन्म लभुछन्ति जेते स्थावर आदि चारि खानी भ्रमु अछन्ति नाना जोनी। एहांक दुख सुख जेते सकल लागी अछि मते ए चारि खानी मध्ये सार दुर्लभ नर कळेबर। एहांक देहे मध्ये थाई मु जेते गंजणा सहई किस कहिबि तुम्भ ठारे तुम्भे तो थाओ मो संगरे। करन्ति जेते कर्म प्राणी से दुख सुखरे कारणी एणु से प्राणी सुख जेते सुचित्ते कह मो अग्रते। केवल कर्म कले प्राणी जातना न बाधिब पुणी गोविंद भक्ति लभिबे जन्म मरण पासरिबे एमंते उपाय जे कह मो मनु संशय फिटाओ। ତା ଶୁଣି ଚୈତନ୍ୟ ବୀର କହଇ ସୁମନ ଆଗର। ତୁ ଯାହା ପଚାରିଲୁ ମତେ କହଇ ଶୁଣ ତୋ ଅଗ୍ରତେ। ଏ ବଡ଼ ଦୁର୍ଲଭ ଚରିତ୍ର ମୁଁ ତାହା କହିବି କି ମୋ ସମର୍ଥ। ବ୍ରହ୍ମା ଶିବଙ୍କୁ ଅଗଚର ମୁଁ ଛାର କେତେ କମାତର। ମାତ୍ରା ପୁରାଣ ମାନଙ୍କରେ ଶୁଣିଛି ଯାହା କିଞ୍ଚିତରେ। ତାହା ମୁଁ କହୁଛି ବକାଣି ଶୁଣ ତୁ ସାବଧାନ ହୋଇ। ବ୍ରତ ତୀର୍ଥାଦି କର୍ମ ଯେତେ ଯଜ୍ଞାଦି ତପସ୍ୟା ସହିତେ। ସକର୍ମ କର୍ମ ମଧ୍ୟେ ସାର କେବଳ ନାମ ଭଜିବାର। ଆବର ଶୁଣ ପଦ ଗୋଟି ମନୁ ସଂଶୟ ଜୀବ ମେଣ୍ଟି। ଏବିନି କଥା ମଧ୍ୟେ ସାର ଦୃଢ଼ତା ମୂଳଟି ଜୀବର। ଦୃଢ଼ ନଥାଇ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଏ କଥା ସର୍ବଶାସ୍ତ୍ରେ ସାର ପଣ୍ଡିତ ଜନଙ୍କୁ ପଚାର। ଶୁଣି ନଇଲା ମନ ତୋଷ ପୁଛଇ ଚୈତନ୍ୟ ପାଶ। ଏ ମର୍ତ୍ତ୍ୟପୁରେ ଦେହ ଧରି କିଏ ବା ଦୃଢ଼ପଣ କରି। ତରିଣ ଯାଇଛନ୍ତି କହ ଶୁଣି ତା ଫିଟୁ ମୋ ସନ୍ଦେହ। ତା ଶୁଣି ଚୈତନ୍ୟ ଧୀରେ କହଇ ସୁମନ ଆଗରେ। ଶୁଣ ସୁମନ ନୃପବର ସତ୍ୟ ତ୍ରେତୟା ଯେ ଦ୍ୱାପର। ଆବର କଳି ଯୁଗ ଗତେ ତରି ଅଛନ୍ତି ଯେବେ ଯେତେ। ସକଳ ଲୋକଙ୍କ ଚରିତ କହି ମୁଁ ନୁହଁଇ ସମର୍ଥ। ଧାତାଙ୍କୁ ନୁହଁଇ ଗୋଚର ମୁଁ ପୁଣି କେତେକ ମାତର। କେବଳ ଜଣ ଜଣ କରି ଶୁଣ କହିବା କଥା ଚାରି। ସତ୍ୟ ଯୁଗରେ ଦାତା ବଂଶ ଥିଲା ନୃପତି ଗରୁ ହଂସ। ନାମ ତା ବଳି ନୃପବର ଶପଥେ ଦୀପେ ଯେ ଈଶ୍ୱର। କେ କହୁ ତାର ଦାତାପଣ ଦାନେ ଜିଣିଲା ସୁରଗଣ। ଏ ବଳ ଦାତା ପଣେ ତାର ବଂଶ ହୋଇଲେ ତିନି ପୁର। ଦକ୍ଷିଣ ଦାନି ପଣ ତାର ସ୍ୱର୍ଗେ କମ୍ପିଲେ ବଜ୍ରଧର। ତାହା ଜାଣିନ ଚକ୍ରଧର ହେଲେ ବାମନ ଅବତାର। ସେ ବଳି ରାଜା ଦ୍ୱାର ଗଲେ ଅପୂର୍ବ ବେଦ ଧ୍ୱନି କଲେ। ତା ଜାଣି ବଳି ନୃପବର ମିଳିଲେ ବାମନ ଛାମୁର। ଦେଖି ସନ୍ତୋଷ ନୃପରାଏ ପୁଛିଲେ ବାମନର ପ୍ରାଏ। କେଉଁ ନିମନ୍ତେ ମୋର ପୁର ବିଜୟ କଲ ଦ୍ୱିଜବର। କେବଳ ଦେଶେ ତୁମ୍ଭ ଘର କି ତୁମ୍ଭ ଜନନୀ ପିଅର। କହ ତୁମ୍ଭର ନାମ କିସ ଶୁଣ ମୋ ମନ ହେଉ ତୋଷ। ତୁମ୍ଭ ସୁନ୍ଦର ରୂପ ଦେଖି ପିଛାଡ଼ି ନୁହେଁ ମୋର ଆଖି। ଯେତିକି ବିପ୍ର ମୋର ପୁରେ ଆଇଲେ ଦାନ ନିମନ୍ତରେ। ଜଣେ ତୁମ୍ଭର ପ୍ରାୟ ହୋଇ ଦିନେ ମୋ ଦେଖିଲା ତ ନାହିଁ। କେଉଁ ନିମନ୍ତେ ଆସିଅଛ ସ୍ୱରୂପ କହ ବିପ୍ରବତ୍ସ। ଏ ବାଣୀ ଶୁଣି ଦ୍ୱିଜବର କହନ୍ତି ବଚନ ମଧୁର। ଶୁଣ ରାଜନ ଦ୍ୱିଜବର ଭକ୍ତ ନଗରେ ଆମ୍ଭ ଘର। ହରିଭକତ ଆମ୍ଭ ପିତା ନାମ ମୋ ଦାମୋଦର ତା। ମାତା ଆମ୍ଭର ସତ୍ୟବାଦୀ ନାହିଁ ଆମ୍ଭର ବାଡ଼ି ବୁଦ୍ଧି। ଯେ ବା ମହତ୍ଵ ସତ୍ୟବାଦୀ ଜୀବ ଅହିଂସା ଆତ୍ମଶୁଦ୍ଧି। ଦୟାଳୁ ପରଲୋକ ପ୍ରାୟ ତ୍ୟାଗ ନିର୍ମମ ସର୍ବସହ। ନିର୍ଲୋଭ ନିର୍ମାୟା ଯା ଚିତ୍ତ ଶୁଚି ପବିତ୍ର ଦୃଢ଼ ବ୍ରତ। କୃଷ୍ଣ ସେବାରେ ଅଗୁସାର ନାମ ଭଜନେ ତତପର। ଏମନ୍ତ ଲୋକ ଦ୍ୱାରେ ଯାଉଁ ଭିକ୍ଷା କରିଣ ଆମ୍ଭେ ଖାଉଁ। ଦୟା ଯା ଭୁବନେ ନ ଦେଖୁଁ ଲକ୍ଷ ଯୋଜନ ସେ ଆମ୍ଭଙ୍କୁ। ଏବେ ତୋହର କୀର୍ତ୍ତି ଶୁଣି କହିଲୁ ଶୁଣ ନୃପମଣି। ଚିତ୍ତ ସନ୍ତୋଷ ଦାନ ଦେବୁ, ଜଗତେ ଯଶ ଚରିବୁ। ପ୍ରଥମ ଭିକ୍ଷା ଏ ଆମ୍ଭର, ଏଥୁ ନ ଯିବୁ ଆନ ଦ୍ୱାର। ତାହା ଶୁଣିଣ ବଳି ରାଜା, କଲା ବିପ୍ରଙ୍କ ପାଦ ପୂଜା। ମାଗୋହ ବିପ୍ରଙ୍କ କୁମାର, ଯେ ଇଚ୍ଛା ଅଛଇ ତୁମ୍ଭର। ଧନ ରତନ ବାଡ଼ି ବୃଦ୍ଧି, ଗଜ ତୁରଙ୍ଗ ଆଦି କ୍ଷିତି। ବସ୍ତ୍ରାଦି ଅଳଙ୍କାର ମାନ, ଗୋରୁ ମହିଷ ମେଷ ଘେନ। ରାଜପଦ ହିଁ ଆଦି ମୋର, ଯେ ଇଚ୍ଛା ମାଗେ ଦ୍ୱିଜବର। ଶୁଣିବା ମନ ଦିବ୍ୟ ମୂର୍ତ୍ତି, ନୃପତି ଆଗରେ କହନ୍ତି। ଅଧିକ ଲୋଭ ନାହିଁ ମୋର, ମାଗୁଛି ଶୁଣ ନୃପବର। ଆମ୍ଭରି ପାଦରେ ରାଜନ, ତ୍ରିପାଦ ଭୂମି ଦେବୁ ଦାନ। ଏହା ଶୁଣିଣ ନୃପନାଥ, ଛିଞ୍ଛାଡ଼ି ଦେଲେ ବେନି ହସ୍ତ। ତୁମ୍ଭର ବୁଦ୍ଧି ଅଟେ ସାନ, ତେଣୁ ମାଗୁଛ ଅଳ୍ପ ଦାନ। ତୁମ୍ଭ କର୍ମରେ ଅଛି ଯାହା, ଅନାଥ ଅନ୍ୟଥା କି କରିବ ତାହା। ଏମନ୍ତ ବୋଲି ନୃପମଣି, ଶଙ୍ଖେ ଧୋଇଲେ ତିଳ ପାଣି। ଧର ହେ ବ୍ରହ୍ମାଣ୍ଡ ଗୋସାଇଁ, ତ୍ରିବାର ସତ୍ୟ